ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବାଲିମାଫିଆ ହେଉଛନ୍ତି ସକ୍ରିୟ, ଯାହାକି ପ୍ରଶାସନ ରୋକ ଲଗାଇବାରେ ବିଫଳ ହୋଇଛି ବୋଲି କହିଛନ୍ତି ଖୋଦ ଗ୍ରାମବାସୀ। ଏହି ଘଟଣା ସାରସକଣ ବ୍ଲକ ପାଣ୍ଡ୍ରସିଂ ସାହିରେ ବୁଧବାର ବାଲି ଚାଲାଣକୁ ନେଇ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀ ଅବରୋଧ କଲେ ଗ୍ରାମ ରାସ୍ତା। ଶତାଧିକ ମହିଳା ଏବଂ ପୁରୁଷ କହିଲେ, ଗ୍ରାମ୍ୟ ରାସ୍ତାରେ ଓଭରଲୋଡ ବାଲିଗାଡ଼ି ଚଳାଇବା ପାଇଁ ଆମେ ଦେବୁ ନାହିଁ, ଆମ ରାସ୍ତା ଖରାପ ହୋଇଛି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ବାଲିଗାଡ଼ି ଚାଲୁଥିବାରୁ ଆମ ରାସ୍ତା କାଦୁଅ ପଚପଚ ହୋଇଯାଉଛି। ଆମ୍ଭେମାନେ ଘରୁ ପଦାକୁ ଯାଇପାରୁନୁ, ଏପରିକି ଘରେ ଥିବା ଗାଈ ମଇଁଷି ଏବଂ ବଳଦମାନେ ମଧ୍ୟ ଚରିବାକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମ ଗ୍ରାମ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ତିଆରି କର, ତାପରେ ସରକାରୀ ନିୟମ ଅନୁସାରେ ବାଲି ଲୋଡ୍ କରି ଗାଡ଼ି ଚଲାଅ। ଗ୍ରାମ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଡମ୍ପର ସହିତ 14-ଚକିଆ ଗାଡ଼ି ବେନିୟମ ଭାବରେ ଚାଲୁଛି। ରାସ୍ତା ଲାଗି ଗ୍ରାମବାସୀଙ୍କ ଘର ଲାଗିଥିବାରୁ ସବୁ ସମୟରେ ଗାଁର ଛୁଆମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଗାଡ଼ି ଡ୍ରାଇଭରମାନେ ଗାଁ ଭିତରେ ଜୋରରେ ବାଲିଗାଡ଼ି ଚଲାଉଛନ୍ତି, ଯେତେ ମନା କଲେ ମଧ୍ୟ ମାନୁନାହାନ୍ତି। ସେଥିପାଇଁ ଶତାଧିକ ମହିଳା ଏବଂ ପୁରୁଷ ରାସ୍ତା ବନ୍ଦ କରିଛୁ। ଏହି ଘଟଣା ଘଟିଛି ସାରସକଣା ବ୍ଲକ ଯମୁନାପାଳ ବାଲିଘାଟ କୁମ୍ଭୀରମୁଣ୍ଡି ପାଣ୍ଡ୍ରା ବାକୋଲ ସାହି ଅଞ୍ଚଳରେ। ଏଥିରେ ପ୍ରଶାସନ ମଧ୍ୟ ଗ୍ରାମବାସୀଙ୍କୁ ସାହାଯ୍ୟ କରୁନାହିଁ ବୋଲି ଗ୍ରାମର ସୁରମଣି ସିଂ, ସୂର୍ଯ୍ୟମଣି ସିଂ, ଚୁବାମଣି ସିଂ, ସୁରବାଲି ସିଂ, ସୁକୁମାରୀ ସିଂ, ଚନ୍ଦ୍ରିକା ସିଂ ପ୍ରମୁଖ ଅଭିଯୋଗ କରିଛନ୍ତି। ଖବର ପାଇ ଝାରପୁରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ ବାଟ ବାହାର କରିଥିଲେ। ଗ୍ରାମବାସୀ ଜିଦ୍ରେ ଅଟଳିଥିଲେ, ଆମେ ଗାଡ଼ି ଚଲାଇବାକୁ ଦେବୁ ନାହିଁ, ଶେଷରେ ସମାଧାନ ହେଉଛି ଏହି ରାସ୍ତାରେ ବାଲିଗାଡ଼ି ଚାଲିବ ନାହିଁ ବୋଲି। ଯଦି ବାଲି ମାଫିଆମାନେ ପୁଣି ବାଲିଗାଡ଼ି ଚଲାଇବେ, ତାହେଲେ ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ ବୋଲି ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମର ରାସ୍ତାରେ ଅସୁବିଧା ହେଇଛି, ସେଇଥିପାଇଁ ତ ଆମେ କହୁଛେ ନା, ନହେଲେ କି ଆମେ ରାସ୍ତାରେ କୋଉ ଅସୁବିଧା ହେଇଛି ଆପଣ ଚାଲ ଦେଖିଆସ ରାସ୍ତାଟା ଆଗେ କୁହନ୍ତୁ କୁହନ୍ତୁ କୋଉ ଅସୁବିଧା ଭାବୁଛନ୍ତି? ଅସୁବିଧା ବଳ ଗାଡି ଆସିଛି, ସେଇଥିପାଇଁ ଅସୁବିଧା ହେଇଛି। ହଁ ବୁଲବୁଲ ରାସ୍ତା, ରାସ୍ତା ଖରାପ ହେଇଗଲେ ଆମର ଗରିବ ଲୋକ ଡେଲି ଡେଲି କି ରାସ୍ତା କରିଦେବ ଆମକୁ? ଆପଣ କଣ ଭାବୁଛନ୍ତି ଏଇ ଏଇ ରାସ୍ତାରେ ମାନେ ବାଲି ବୋଝେଇ ଗାଡି ଆସୁଥିବା ହେତୁ ଆପଣ ମାନେ ଗାଡି ଅଟକାଉଛନ୍ତି? ଆପଣ ଦାବି କଣ? ଆଜ୍ଞା ବଳ ଗାଡି ଆମେ ଅଟକେଇଛେ। ଆଜ୍ଞା ଆପଣ ଆପଣ ଦାବି କଣ? ଆପଣ ଦାବି କଣ? ଆମର ଦାବି କିଛି ନାହିଁ, ଆମର ଦାବି କିଛି ନାହିଁ, ଆମର ରାସ୍ତା କ୍ଲିୟର ହଉ, ଆମର ସେଇଟା ହେଲା କ୍ଲିୟର, ଆମର ଦାବି କିଛି ନାହିଁ। ଆମେ ପଇସା ମାଗୁନି କାହାକୁ, ଆମେ ଆମେ ଯେଇ ରାସ୍ତାରେ ଚାଲୁଛେ, ଝିଅ ମାଇକିନ ସବୁ ଚାଲୁଛନ୍, ଏ ଗରିବ ଲୋକ ଏଗା ହଇରାଣ ହଉଛନ୍, ଏତିକି ହେଲା କଥା, ଆଉ କିଛି ନାହିଁ। ଆମର ଏଇଟା କ୍ଲିୟର କରିଦେଲେ ଆମର କିଛି ଦାବି ନାହିଁ, କୌଣସି ବାଲିବାଲା ପାଖରୁ ଆମେ ପଇସା ମାଗୁ ନାହିଁ, ଆମେ କୌଣସି ବାଲି ମାଫିଆ ପାଖରୁ ପଇସା ମାଗୁ ନାହିଁ, ଠିକ ଅଛି? ବାସ ଆମର ଛୁଆମାନେ ଟ୍ୟୁସନ ଯାଉଛନ୍, ପିଲାମାନେ ଯାଉଛନ୍, ହଇରାଣ ହଉଛନ୍ ରାସ୍ତାରେ, ଏଠୁ ଯିବେ ସେଠୁ ଯିବେ, ଏଟା ଗୋଟେ କଥା ହୁଏ କି? ରାସ୍ତାରେ ଗାଡିବାଲା ସବୁ ଜୋରସେ ଗାଡି ଚଲାଉଛନ୍ତି, ପୁରା ଜୋରସେ, ପୁରା ସ୍ପିଡରେ, ସେମାନେ ବାଲି ମାଫିଆ, ସେମାନେ ହେଲେ ବାଲି ମାଫିଆ। ତାଙ୍କୁ କୋଉ ଖେଦାନ ଏଠୁ ଏଟା କାଶିପାଳ ନାଇଁ ଯମୁନାପାଳ, ଆପଣ ଭାବୁଛନ୍ତି କି ଏଠି ବାଲି ବାଲି ଟୋଟାଲି ବନ୍ଦ ହଉ? ନାଇଁ ବାଲି ମାଫିଆ ବନ୍ଦ ହଉ, ବାଲି ବନ୍ଦ ହଉ, ବାଲି ମାଫିଆଙ୍କ ଦର ତୁମ ଭରିଛନ୍ତି କି? ଡରୁଛି ଆମେ, ମାରିଦେବେ କାଲି ଆସିକି ଘରେ ଢୁକିକିରି, କଣ କରିବେ? ଆପଣ କଣ କରିବେ? ଆପଣ ଏମାନେ ଶୁଣ, ଏମାନେ ହେଲେ ଆଦିବାସୀ ଲୋକ। ଆଚ୍ଛା ଭାଇନା, ଆପଣ ଏ ବାବଦରେ ଥାନାକୁ ଜଣେଇଛନ୍ତି? କାଦ ହଉଛି ଦେଖୁନ, ରାସ୍ତାରେ ଆପଣ ଆସିବେ ଯେ, ଆପଣ ବି ତ ଦେଖୁଛନ୍, ଆପଣ ବି ତ କହିବେ ନିହାତ ନା? ଏ ବାବଦରେ ଆପଣ ଏ ବାବଦରେ ଆପଣ ତହସିଲଦାର ଥାନାକୁ ଜଣେଇଛନ୍ତି? ହଁ ସମସ୍ତଙ୍କୁ ଜଣା ହେଇଛି, କିଛି ନାହିଁ, ଏଠି ଚାଲିଛି, ଏଠି ବାଲି ମାଫିଆର ରାଜ। ସେମାନଙ୍କୁ ସେମାନଙ୍କୁ ଜଣେଇଲା ପରେ ପଇସା ବନ୍ଦ କରୁନି ଆପଣ? ପ୍ରଶାସନ ପଦକ୍ଷେପ କିଛି ନଉନି ନା? କିଛି ନଉନି, ପ୍ରଶାସନ ପଇସା ତ ଖାଉଛେ, ପ୍ରଶାସନ ପଇସା ନିହାତି ଖାଉଥିବ, ନହେଲେ କେମିତି କଥା ହବ? ପୋଲିସ ବାଲା ପଇସା ଖାଉଥିବ, ପୋଲିସ ବାଲା ମନ୍ତ୍ରୀ ରହୁଛି, ନହେଲେ କେମିତି ହବ କଥାଟା? ମୟୂରଭଞ୍ଜ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମୁଖ୍ୟ ଗୋଲୁର ନିକଟସ୍ଥ ଫ୍ରେଣ୍ଡସ୍ କର୍ଣ୍ଣରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଜଳିଗଲା କୋଟିଏ ଟଙ୍କାର ଉର୍ଦ୍ଧ୍ୱ ସାମଗ୍ରୀ, ହୋଇଗଲା ଜଳିପୋଡ଼ି ପାଉଁଶ। 7ରୁ ଅଧିକ ଅଗ୍ନିଶମ ବିଭାଗର ଗାଡ଼ି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଲାଗିଥିବା ବେଳେ 5 ଘଣ୍ଟା ପରେ ମଧ୍ୟ ସମ୍ପୂର୍ଣ୍ଣ ଆୟତ ହୋଇପାରିନଥିଲା।
କମ୍ପ୍ଲେକ୍ସର ପଛ ପଡ଼ିଥିବା ପେଟ୍ରୋଲ ପମ୍ପକୁ ନେଇ ସେହି ଅଞ୍ଚଳରେ ସାଧାରଣ ଜନତା ଆତଙ୍କିତ ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ ସହିତ ତହସିଲଦାର ଉପସ୍ଥିତ ରହି ତଦନ୍ତ କରୁଥିବା ଦେଖାଯାଇଛି। ଏହା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଘଟୁଛି ବୋଲି ଆଲୋଚନା ହୋଇଛି। ଏହି ଘଟଣା ବୁଧବାର ରାତିରେ 2:30 ସମୟରେ ଘଟୁଛି ବୋଲି ସେହି ଅଞ୍ଚଳରେ କିଛି ଜନସାଧାରଣ ପ୍ରକାଶ କରିଛନ୍ତି। ଏହାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ। ବର୍ଷାର ସ୍ଥିତି ବେହାଲ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁଗୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଘଲଟି ଜଳଭଣ୍ଡାରରେ ଲଗାଣ ବର୍ଷା ହେତୁ ଜଳଭଣ୍ଡାରରେ ଜଳ ବୃଦ୍ଧି ପାଉଥିବା ବେଳେ ଲୋକଙ୍କର ଏବଂ ଚାଷୀମାନଙ୍କ ମଧ୍ୟରେ ଭୟ ଉପୁଜିଥିବା ବେଳେ ଆଜି ବର୍ଷା ସୁଧୁରିବାରେ ଲାଗିଛି। ସେପଟେ ଜଳଭଣ୍ଡାର 3 ଗେଟ୍ ଦେଇ ଅଳ୍ପ ଜଳ ନିଷ୍କାସନ ହେଉଥିବା ବେଳେ ଜନମାନସକୁ ଏବଂ ଚାଷୀକୂଳକୁ ଆଶ୍ୱାସନା ଦେଇ କହିଛନ୍ତି ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ କୁମାର ଦାସ ଶର୍ମା। ସେ କହିଛନ୍ତି ଭୟଭୀତ ହେବାର କୌଣସି କାରଣ ନାହିଁ। ବାଘଲଟରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମର ଏଇ ଯେଉଁ ଲଘୁଚାପ ଗଲା 12 ସୃଷ୍ଟି ହେଲା, 13 ଦିନ ପ୍ରାୟ 171 mm ବର୍ଷା ହେଲା। ପୁଣି ସେତେବେଳେ ବହୁତ ଇନଫ୍ଲୋ ଆସିଲା, ଯଦିଓ ଆମର ଡ୍ୟାମ୍ ଜଳସ୍ତର 97 ଥିଲା, ଗୋଟିଏ ଦିନରେ 5 ବଢି 102 ସ୍ତରରେ ପହଞ୍ଚିଗଲା। ପୁଣି ଦ୍ୱିତୀୟ ଦିନ 122 mm ବର୍ଷା ହେଲା, ଯାହାଫଳରେ ଆମ ଜଳସ୍ତର ପୁଣି ବୃଦ୍ଧି ପାଇବାରେ ଲାଗିଲା। ଆମେ କିଛି ଜଳ ନଦୀ ଶଯ୍ୟାକୁ ସବୁ ସତର୍କ ସୂଚନା ଦେଇ ଆନାଉନ୍ସ କରି ସମସ୍ତଙ୍କୁ ଆମର SOP ମେଣ୍ଟେନ୍ କରି ଆମେ ପର୍ଯ୍ୟାୟକ୍ରମେ ସ୍ଲୋ ଡିସଚାର୍ଜ ଦେଲୁ। 25 km ଆମେ ପାଣି ଛାଡ଼ିଲୁ ସମୁଦ୍ର ନେଲୁ। ଆମେ ପୁଣି ଗତକାଲି ଅସମ୍ଭବ ଭାବେ 98 mm 2 ଘଣ୍ଟାରେ ବର୍ଷା ହେଲା, ଇନଫ୍ଲୋ ବଢ଼ିଲା। ଇନଫ୍ଲୋ ବଢ଼ିବା ଯୋଗୁଁ ଆମେ ପୁଣି ସତର୍କ ସୂଚନା ଦେଇକରି ସେ ଜଳସ୍ତରକୁ ଆମେ 70 km ପାଣି ଆମେ ଛାଡ଼ିଲୁ କାଲି। ଆମେ ପର୍ଯ୍ୟାୟକ୍ରମେ ଦେଖିଲୁ ତାପରେ ଇନଫ୍ଲୋ ଯେତେବେଳେ କମିଗଲା, ଆମେ ଆସ୍ତେ ଆସ୍ତେ ବର୍ତ୍ତମାନ 50 km ପାଣି ଆମର ଜଳସେଚନ ସରୁ, ଯାହାକି ଭୟଭୀତର କୌଣସି ଚାନ୍ସ ନାହିଁ, କୌଣସି ସମ୍ଭାବନା ନାହିଁ। ଧନ୍ୟବାଦ। ଆଜି ମାଲକାନଗିରି ଖଣ୍ଡୀୟ ବନାଧିକାରୀକୁ ବଡ଼ ସଫଳତା ମିଳିଛି। ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନିର୍ଦ୍ଦେଶରେ 2 ଟିମ୍ କରି 2 ଜାଗାରେ ଚଢ଼ଉ କରି ବିପୁଳ ପରିମାଣର ସାଇଜ୍ କାଠକୁ ଜବତ କରାଯାଇଛି। ମାଲକାନଗିରି ସହରର ଦୁର୍ଗାଗୁଡ଼ି ସାହି ଏବଂ ଆଶୀର୍ବାଦ କଲୋନୀରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଆଶୀର୍ବାଦ କଲୋନୀରେ ଶ୍ରୀ ହରିନାଥ ବାପା ପୁରନ୍ଧର ନାଗରେ ଶାଗୁଆନ ପଟା 80 ସାଇଜ୍ 60 ରଖିଥିବା ଖବର ପାଇଥିଲେ। ତତ୍ସଙ୍ଗେ ସଙ୍ଗେ ଦୁର୍ଗାଗୁଡ଼ି ସାହିର ଅର୍ଜୁନ ମହାରଣାଙ୍କର ବାପା ସହଦେବ ମହାରଣାଙ୍କ ଘରେ ଶାଗୁଆନ ପଟା ସାଇଜ୍ ଅର୍ଦ୍ଧ ତିଆରି ପଲଙ୍କ ଝରକା କବାଟକୁ ଜବତ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିଲେ ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକ, ବନପାଳ ମୁରଧୀର ଅନୁଗୁଳିଆ, ଦିବାକର ଜେନା, ମହାନ ଗୁଡ଼ିଆ ରାଜୀବ ସେଠୀ, ବନରକ୍ଷୀ ରବିନାରାୟଣ ଖଣ୍ଡୁଆଲ, ହୃଷିକେଶ ପାଣିଗ୍ରାହୀ ସୁରେନ୍ଦ୍ର, ସଚ୍ଚିଦାନନ୍ଦ ଜେନା, ଅର୍ଚ୍ଚନା ବୋଟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାଠର ଆନୁମାନିକ ମୂଲ୍ୟ ପ୍ରାୟ 5 ହେବ ବୋଲି ବାସୁଦେବ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରି ସଞ୍ଜୟ ଡାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ଉତ୍ତରପ୍ରଦେଶର ହାଥରସ ଏବଂ ସାରା ଦେଶରେ ବଳାତ୍କାର ବା ସାମୂହିକ ବଳାତ୍କାର ଜଘନ୍ୟ ଅପରାଧ ହୋଇଥିବା ବିରୋଧରେ ବଳାତ୍କାରୀମାନଙ୍କୁ ଶାସକ ବଞ୍ଚାଇବାର ପ୍ରୟାସ କରାଯାଇଛି। ତା ବିରୁଦ୍ଧରେ ଚାଷୀ ନେତା ସୀମାଞ୍ଚଳ ନାୟକ ଏବଂ ମମତା ଦାସ ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସଦସ୍ୟଙ୍କୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଲି କରି ଯେମିତି ନାରୀମାନଙ୍କୁ ସୁରକ୍ଷା ଏବଂ ବଳାତ୍କାରମାନଙ୍କୁ ଦଣ୍ଡ ଏବଂ ଫାଶୀ ଦାବିରେ ବିକ୍ଷୋଭ କରାଯାଇଛି। ଯଦି ଆଗକୁ ନ୍ୟାୟ ନ ମିଳେ ତେବେ ଜନ ଆନ୍ଦୋଳନ ଜୋର ହେବ। ଗଞ୍ଜାମରୁ ପପନ ଷଡ଼ଙ୍ଗୀଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ପ୍ରତ୍ୟେକ ଧାରଣାକୁ ନବରଙ୍ଗପୁର ୱେବ୍ ମିଡିଆ ଆସୋସିଏସନରେ ପୂର୍ଣ୍ଣ ସମର୍ଥନ ରହୁଛି। କୋଭିଡ୍ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ନବରଙ୍ଗପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ଗତ ଦିନରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାୟୀପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ 10 ମଧ୍ୟରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକଙ୍କର ଦାବି ପ୍ରକାରେ ଦାବି ପୂରଣ ନ ହେଲେ ପ୍ରତ୍ୟେକ ଧାରଣାରେ
ବସିବେ ବୋଲି କୁହାଯାଇଥିଲା। ଦଶ ଦିନ ବିତିବା ପରେ ଉପଜିଲ୍ଲାପାଳ ଜିଲ୍ଲାପାଳ ଅସୁସ୍ଥ ଥିବା ଦର୍ଶାଇ ଆଉ ସାତ ଦିନ ସମୟ ମାଗିଥିଲେ, କିନ୍ତୁ ସମୟ ଅତିବାହିତ ହେବା ପରେ ବି ଦାବି ପୂରଣ ହୋଇନଥିବା ଯୋଗୁଁ ସଂଘର ସଭାପତି ସୁଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ କୋଭିଡ୍ ହସ୍ପିଟାଲ ଆରମ୍ଭ ହେବାଠାରୁ କରୋନା ରୋଗୀ ପାଇଁ ଆବଶ୍ୟକ ଭେଷ୍ଟିଲେଟର ନାହିଁ, ଫଳରେ ରୋଗୀ ହତଶତ ହୋଇଛନ୍ତି। ଏଥିପାଇଁ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଗଲେ ସରଞ୍ଜାମ ଖଚିତ ଆମ୍ବୁଲାନ୍ସ ଯାଇ, ଯାହାଦ୍ୱାରା ଆବଶ୍ୟକ ଅକ୍ସିଜେନ୍ ଅଭାବରେ ରୋଗୀର ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ନବରଙ୍ଗପୁର ଜିଲ୍ଲାର ଏଡ୍ ମିଡିଆ ଆସୋସିଏସନ ଆଜି ଯାଇ ଧାରଣାରେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆସୋସିଏସନର ସଭାପତି ତପନ ବିଷୋଇ, ଉପସଭାପତି ପ୍ରସାଦ ବିଷୋଇ, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ବିଶ୍ୱନାଥ ବିଷୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ତରଫରୁ ବିଭିନ୍ନ ଦାବି ନେଇକରି ଆଜି ତିନି ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନ ତରଫରୁ ଆମେ ସମର୍ଥନ କରୁଛୁ। ଦୀର୍ଘ ତିନି ଦିନ ଧରି କୋଭିଡ୍ ହସ୍ପିଟାଲର ଅବ୍ୟବସ୍ଥା, ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଲଗାତାର ଭାବେ ତିନି ଦିନ ଧରି ସାମ୍ବାଦିକ ଭାଇମାନେ ବସିଛନ୍ତି। ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିବେ। ଆମେ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିକୁ ଚାରି ଦିନ ହେବ ଆମେ ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାରିଗୋଟି ଦାବି ନେଇକରି ବସିଅଛୁ। ପ୍ରଶାସନ ତରଫରୁ ଏଯାଏଁ କୌଣସି ପ୍ରତିଶ୍ରୁତି ଆମକୁ ମିଳିନଥିବା ବେଳେ ସାଂସଦ ଏବଂ ଦୁଇଟି ବିଧାୟକଙ୍କର ଫୋନ୍ ଯୋଗେ ଆମେ ପ୍ରତିଶ୍ରୁତି ପାଇଛୁ ଶୀଘ୍ର ସମାଧାନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, ସେମାନେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି କଲମ ମାଧ୍ୟମରେ ଲୋକଲୋଚନକୁ ଆଣିବା କଥା, ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଜି ଆମେ ସେହି ଦାବି ପୂରଣ ପାଇଁ ଆମେ ହିଁ ଆଜି ଧାରଣାରେ ବସିଛୁ। କୋଷାଗୁଡ଼ାରୁ ବଳରାମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ। ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷଜମିରୁ ଜଳ ନିଷ୍କାସନ ନ ହୋଇ ଫସଲ କ୍ଷତି ହେବା ଏବଂ ଗାଁରେ ପାଣି ପଶିବାକୁ ନେଇ ନୂଆଗାଁ ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଚାଷୀ ଏବଂ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ। ଏ ସମସ୍ୟାର ସମାଧାନ ପାଇଁ ଆସ୍କା ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କଣଫୁଲା ବ୍ରିଜ୍ ନିର୍ମାଣ ପାଇଁ କରାଯାଇଥିବା ଆପ୍ରୋଚ୍ ରୋଡ଼କୁ କାଟି ଅବା ଅନ୍ୟ କୌଣସି ଉପାୟରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ହଜାର ହଜାର ଚାଷୀଙ୍କର ଫସଲକୁ ସୁରକ୍ଷା କରନ୍ତୁ। ପାଣିରେ ବୁଡ଼ି କ୍ଷତି ହୋଇସାରିଥିବା ଫସଲର ଆକଳନ କରି କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ। ଆପ୍ରୋଚ୍ ରୋଡ୍ ନିର୍ମାଣ ସମୟରେ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନ କରି ବ୍ୟାପକ ଠକେଇ କରିଥିବା ଠିକାଦାର, ଇଞ୍ଜିନିୟର ଏବଂ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆଗାଁ ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ଏବଂ ଚାଷୀ କଇଁଫୁଲା ବ୍ରିଜ୍ ନିକଟରେ ପ୍ରତିବାଦ ସକାଳ ଛଅ ଘଣ୍ଟାରୁ ଜାରି ରଖିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ହଜାର ହଜାର ଏକର ଫସଲକୁ ସୁରକ୍ଷା ନ ଦେଲେ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସୁଦର୍ଶନ ନାୟକ, କାମେଶ୍ୱର ବିଷୟ, ବୃନ୍ଦା ବିଶ୍ୱାଳ, ମାକ୍ତା ନାହକ ଆଦି ଶହ ଶହ ଚାଷୀ ରୋକଠୋକ୍ ଶୁଣାଇଥିଲେ। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଏହି ଆନ୍ଦୋଳନକାରୀଙ୍କ ସମର୍ଥନରେ ଯୋଗଦେଇ ପ୍ରଶାସନ ତୁରନ୍ତ ଚାଷୀଙ୍କର ଦାବିକୁ ସମ୍ମାନ ଦେଇ ଜଳ ନିଷ୍କାସନ କରିବା ପାଇଁ ଚାପ ପ୍ରୟୋଗ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଆପ୍ରୋଚ୍ ରୋଡ୍ ଖୋଲି ଜଳ ନିଷ୍କାସନ କରିବା ପରେ ଚାଷୀ ଏବଂ ଗ୍ରାମବାସୀଙ୍କର ତାତି ପ୍ରଶମିତ ହୋଇଥିଲା। ଗଞ୍ଜାମରୁ ପ୍ରପନ୍ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାନଖମୁଣ୍ଡି ବ୍ଲକ ତପ୍ତପାଣି ଘାଟି ଗଜପତି ଗଞ୍ଜାମ ପାଳୁଖଣା ବୁଲାଣିରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ବସ୍। 25 ଜଣ ଗୁରୁତର ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଘଟଣା ପ୍ରକାରେ ଆର୍ ଉଦୟଗିରି ବ୍ଲକର ରାମଗିରି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ରାମଗିରିରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା OR02VS0268 ବସ୍ରେ ଖୋର୍ଦ୍ଧା ଓଜେଇ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ବସ୍। ଘଟଣାସ୍ଥଳରେ ମୋହନା ଏବଂ ସାନଖମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ
ଦିଗପଣ୍ଡି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୋହନ ଏବଂ ପାଟକୁରୁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ବସ୍ଟି ହାଇଟେକ୍ କଲେଜର ବସ୍ ଅଟେ। ଗୁରୁତର ସାତ ଜଣଙ୍କୁ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ପଠାଇ ଦିଆଯାଇଛି। ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ମାଲିକ ପାଖକୁ କାମ କରିଥିବା ବକେୟା ଅର୍ଥ ମାଗିବାକୁ ଯାଇଥିବା ବେଳେ ଦୁଇ ଜଣ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ଚକ୍ରପାଲି ଗ୍ରାମର ରମା ମୁଣ୍ଡା ଏବଂ ତାଙ୍କର ଭଣଜା ରାମଚନ୍ଦ୍ର ହରିଜନ ଗତକାଲି ସେମାନେ କାମ କରିଥିବା ଟ୍ରାକ୍ଟର ମାଲିକ ପାଖକୁ ତାଙ୍କର ବକେୟା ଟଙ୍କା ପାଇଁ ଯାଇଥିଲେ। ସମ୍ପୃକ୍ତ ଟ୍ରାକ୍ଟର ମାଲିକ ଉଭୟଙ୍କୁ ବକେୟା ଟଙ୍କା ଦେବା ପରିବର୍ତ୍ତେ ଅଶ୍ରାବ ଭାଷାରେ ଗାଳିଗୁଲଜ କରିବା ସହିତ ଲୁହା ରୋଡ଼ରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଲୁହା ରୋଡ଼ରେ ଆକ୍ରମଣ କରିବା ଫଳରେ ରମା ଏବଂ ରାମଚନ୍ଦ୍ରଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ସେମାନେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଏ ନେଇ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେବଗଡ଼ରୁ ଶିବା ଶ୍ରୀଜାଙ୍କରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲରେ। ବାରକଡ଼ ଥାନାଠାରୁ ଅନତି ଦୂରରେ ଥିବା ବ୍ରାହ୍ମଣୀ ନଦୀ ପୋଲରୁ ଜଣେ ଅଜଣା ବ୍ୟକ୍ତି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 6 ସମୟରେ ବାରକଡ଼ରେ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବ୍ରାହ୍ମଣୀ ନଦୀ ପୋଲରୁ ଜଣେ ଅଜଣା ବ୍ୟକ୍ତି ପାଣିକୁ ଡେଇଁ ପଡ଼ିଥିଲେ। କିଛି ବ୍ୟକ୍ତି ଏହା ଦେଖିପାରି ବାରକଡ଼ ଥାନା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବାରକଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଏବଂ ନଦୀରେ ମାଛ ଧରିବାକୁ ଯାଇଥିବା କେତେକ ମାଛ ଧରାଳିଙ୍କ ସହାୟତାରେ ନଦୀରୁ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ସେଠାରେ ତାଙ୍କୁ ଚିକିତ୍ସା ପାଇଁ ବାରକଡ଼ ଡାକ୍ତରଖାନାକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରକଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦେବଗଡ଼ ଶିବା ଶ୍ରୀଜାଙ୍କରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବୟସ 80 ଟପିଲାଣି। 4 ହେବ ଏହି 80 ବୃଦ୍ଧ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଭତ୍ତା ପାଇଁ ସ୍ତ୍ରୀ ଝିଅ ପଞ୍ଚାୟତରୁ ବ୍ଲକକୁ ଧାଇଁ ଧାଇଁ ବିଫଳ ହୋଇଛନ୍ତି। ନା ମିଳୁଛି ଆବାସ ଯୋଜନାରେ ଘରଟିଏ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, 17 କ'ଣ ଏହି ବୃଦ୍ଧ ରାଧୁ ହାଁସ୍ତା ସରକାରଙ୍କ ନଜରରେ ପ୍ରକୃତ ହିତାଧିକାରୀ ନୁହନ୍ତି କି, ନା ଜାଣିଶୁଣି ଏମାନଙ୍କୁ ସରକାରଙ୍କ ଯୋଜନାରୁ ବାଦ ଦିଆଯାଇଛି। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆ ଗ୍ରାମ ପଞ୍ଚାୟତର ଧାନଶୁଳା ଗ୍ରାମର। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପାଇବାର 20 ବିତିଯାଇଥିଲେ ମଧ୍ୟ ଏଯାଏ ମିଳୁନି ଧାନଶୁଳା ଗ୍ରାମର ରାଧୁ ହାଁସ୍ତାକୁ ବାର୍ଦ୍ଧକ୍ୟ ଭତ୍ତା। ବୟସ ହେଲାଣି 80 ଆଉ 4 ହେବ ପକ୍ଷାଘାତ ରୋଗରେ ଶଯ୍ୟାଶୟୀ ରାଧୁ ହାଁସ୍ତା। ଏହି ରାଧୁ ହାଁସ୍ତା ଅତି ଗରିବ ଆଦିବାସୀ ପରିବାର ହୋଇଥିବାରୁ ଲୋକଙ୍କର ଘରେ କାମ କଲେ ଚୁଲିରେ ବସେ ଭାତ ହାଣ୍ଡି, ଆଉ ଏପଟେ ବୁଢ଼ା ବାପର ଚିକିତ୍ସା ପାଇଁ ଔଷଧ ଟିକିଏ ଦେବା ପାଇଁ ଅର୍ଥ ସାଜିଛି ବାଧକ ବୋଲି ଦୁଃଖ ପ୍ରକାଶ କରିଛନ୍ତି ରାଧୁ ହାଁସ୍ତାଙ୍କର ସ୍ତ୍ରୀ ଏବଂ ବିଧବା ଝିଅ। ଏଇ ଅବସ୍ଥା ହେଲାଣି 4 ଖଣ୍ଡେ ହେଲାଣି, ତାର ଭତ୍ତା ଫତା କିଛି ପାଉନି, କିଛି ନାହିଁ, ଆଉ ସେମିତି ପଡ଼ି ରହିଛନ୍ତି ମେଡିସିନ ଘରେ ବି ଆମେ ପାଇନି କିଛି। ହଁ ଥରେ ତ ଦେଇଛନ୍ତି, ଆମେ ଲେଖି ଇଏ କରିକି ଭାଇ ଦେଇଥିଲେ। କ'ଣ କହିଲେ ସରପଞ୍ଚ? ତ ହବ ବୋଲି କହୁଛନ୍ତି, କହୁଛି ହବ ହବ କହୁଛି, ସେମିତି ଆସିଛି। କେତେ ବର୍ଷ ହେଲାଣି ବାପା ପଡ଼ିଲେ? 4 ଖଣ୍ଡେ ହେଲାଣି। କ'ଣ ହେଇଛି ବାପାଙ୍କ? ତାର ତ ଟିକେ ଟିକେ ଚାଲୁଥିଲା ଚାଲୁଥିଲା, ଠୁକୁର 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 ହେଇକି ତାପରେ ବସି ପଡ଼ିଲା। ବସିଲା ତାର ମାନେ ପାରାଲିସିସ୍ ରକମ ହେଲା ବୋଧେ, ଗୋଡ଼ ହାତ ଟାଣି ନେଇଗଲା ଆଉ ତାର ଉଠି ବସି ପାରିଲାନି। କେତେ ବର୍ଷ ହେଲା ଭତ୍ତା ପାଉନାହାନ୍ତି? ବର୍ଷ କ'ଣ ହେଇଛି ତାଙ୍କର? କିସ ଅସୁବିଧା ହେଇଛି? ଦେହ କେମିତି ଖରାପ ହେଲା? ଘରେ ଘରେ ପାଇଛନ୍ତି? ନାଇଁ ଆଉ ସେ ବୁଢ଼ା ପାଉ ନାହିଁ କାମ ଦାମ କରି, ଆମେ କାମ ଦାମ ବି ପାରୁନି ବୁଢ଼ୀ ଲୋକ।
ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଆଉ ଜିଲ୍ଲାପାଳଙ୍କୁ ଅନେକ ଥର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ଅଧିକାରୀଙ୍କର ଅବହେଳା ପାଇଁ ଆଜି ବି ଶହେରୁ ଅନୁସୂତ ବୃଦ୍ଧ ଏବଂ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ। ତାର ଉଦାହରଣ ହେଉଛି ଏହି ଧାନସୁଆ ଗ୍ରାମର ରାଧୁଆସ୍ତା ଏବଂ ଡୁବାଇ ସରେନ। ଏହି ଶଯ୍ୟାଶାୟୀ 80 ବର୍ଷର ରାଧୁଆସ୍ତାଙ୍କ ପାଇଁ ଭତ୍ତା ଏବଂ ଘରଟିଏ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସେହି ଗ୍ରାମର ଜଣେ ଗ୍ରାମବାସୀ କ୍ରିଷ୍ଣା ବେଷ୍ଟା। ତେବେ କଣ ପାଇଁ ଏହି ରାଧୁଆସ୍ତା ଏବଂ ଦୁବାଇ ସୋରେନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି ଆମେ ପଞ୍ଚାୟତର ପିଇଓ ଏବଂ ବଡ଼ସାହି ବ୍ଲକର ବିଡିଓଙ୍କୁ ପଚାରିବାରୁ ଆମକୁ ଏବେ ତାଙ୍କର ଦରଖାସ୍ତ ଦିଅନ୍ତୁ, ମୁଁ ଖୁବ୍ ଶୀଘ୍ର ରାଧୁଆସ୍ତା ଏବଂ ଦୁବାଇ ସୋରେନଙ୍କର ଭତ୍ତା ଦେଖିବାକୁ ଚେଷ୍ଟା କରିବି ବୋଲି ବଡ଼ସାହି ବ୍ଲକର ବିଡିଓ କରୁଣାକର ଦିନ୍ଦା ସୂଚନା ଦେଇଛନ୍ତି। ଫର୍ମ ଆପ୍ଲାଇ କରିଥିଲେ ପଞ୍ଚାୟତ? ହଁ ଆଜ୍ଞା, ଫର୍ମ ତ ମାନେ କେତେଥର ଆପ୍ଲାଏ କରିଥିଲି। କାହାକୁ କାହାକୁ ଦେଇଥିଲେ? ଏଇ ଆମର ପିଏସି ନମ୍ବରକୁ, ସରପଞ୍ଚକୁ। କ'ଣ କହୁଛନ୍ତି ତମେ? ସେମାନେ କହୁଛି ଇଏ ତୁମର ଇଏ ବୟସ ହେଇନି କହୁଛନ୍ତି। ହଁ, ତ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ସରକାରକୁ ଆଉ କ'ଣ କହିବି ଆଜ୍ଞା, ଆଉ ସେମାନେ ତ ଦେଖୁଛନ୍ତି ମାନେ ଇଏ ହେଇନି ବୋଲି, ଆଉ ନହେଲେ ଏଇନା ମାନେ ଭୋଟର ଫଟୋଟା କାଢ଼ିଦେମି, ଆଧାର ଫଟୋଟା। କେମିତି ଚଳୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଏମିତି ମାନେ ଖୁଟି ନଟି ଚଳୁଛି। ଏ ଯେଉଁ ବୁଢ଼ା ବୃଦ୍ଧା ଲୋକଟି ରୋଗ ପୀଡ଼ିତରେ ଶୋଇଛନ୍ତି, ତା ନାଁ ହେଉଛି ରାଧୁଆସ୍ତା। ଆଜି ପର୍ଯ୍ୟନ୍ତ ସେ ଆପ୍ଲାଏ କରିଥିଲା ଏଇ ଭତ୍ତା ପାଇଁ, ତ କମସେ କମ 8-10 ଥର ପକା ହେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସେ ଅତି ଗରିବ, ତାଙ୍କର ଛୁଆ ପିଲା ଅଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଚାଷୀ। ଆଉ ଯାହା ହଉ, ସେମାନଙ୍କୁ ପଞ୍ଚାୟତରେ ମୁଁ ଦେଖିଥିଲି, ତା ପୁଅ ଯାଇକି ବହୁତ ଥର ଆପ୍ଲାଏ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଥିପାଇଁ ଆମକୁ ସବୁବେଳେ ଦୁଃଖ ଲାଗେ, ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି ନା କ'ଣ, ଆମେ ଏମିତି ବୁଝିପାରୁନୁ। ବର୍ତ୍ତମାନ ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ସେମାନେ ଚଳୁଛନ୍ତି ଏବଂ ସରକାରଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ସରକାରକୁ ଚାହୁଁଛେ ଏଇ ଜିନିଷ ଯଦି ଭତ୍ତା କି ଘର ଏମିତି ମିଳିଥିଲେ, ସରକାର ଥିଲେ ଏତିକି ସୁବିଧା କରିଥିଲେ ଆମେ ଖୁସି ହେଇଥାନ୍ତୁ, ଆମେ ଏତିକି କହିବାକୁ ଚାହୁଁଛୁ। ସରକାର ତ ଏଇ ଯୋଜନା ସମସ୍ତଙ୍କୁ ଦେଉଛନ୍ତି, କ'ଣ ପାଇଁ ଏମାନେ ପାଇପାରୁନାହାନ୍ତି? ସେଇ ଜିନିଷଟା ଆମେ ଜାଣିପାରୁନୁ, ଅସୁବିଧା କ'ଣ ହେଉଛି। ସରପଞ୍ଚ ପଞ୍ଚାୟତର ଯେଉଁ ସରପଞ୍ଚ ବିଓ ରହିଛନ୍ତି, ହଁ ସେମାନଙ୍କୁ ବି ଦିଆହେଇଛି ଦରଖାସ୍ତ, ବହୁତ ଥର ଦିଆହେଇଛି, ସେମାନେ ମିଳିବ ବୋଲି କହିଛନ୍ତି। ତେବେ ଏହି ଗରିବ ଆଦିବାସୀ ଲୋକଙ୍କୁ ସେମାନଙ୍କୁ କେବେ ସେମାନଙ୍କର ମୌଳିକ ଅଧିକାର ମିଳିବ ତାହା ଦେଖିବାକୁ ବାକି ରହିଲା। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।